ଆମ ବୁଢ଼ୀ ମାଆର ଫୁଲ ଗଛରୁ କିଏ ଫୁଲ ନେଇଯାଇଛି? ସେଥିପାଇଁ ବୁଢ଼ୀ ମା ସୁତି ଦେଖନ୍ତି। କୋଉ ରାଜ ନେଲା ଦେଖିଲା ନେଇ, କୋଉ ପୁଅ ଭଇଟା ଖାଇ ନେଲା ଦେଖିଲା ନେଇ, ଫୁଲ ଦେଖା ଦିହ ମୁଣ୍ଡ ହୋଇଯିବ। ଆଣ୍ଡା ଟୁକୁରିଏ ପୁଅ ଭଇଟା ଖାଇଏ ମୋ ଫୁଲ ନେଇକି ଯାଏ, ତ ମୋ ଦିହ ଦେଉଳ ପୂଜା ହବ ନେଇ। ବାରିକିଆର ଯୋଉ ଭଉଣୀ ଏ ମଙ୍ଗଳା ବୁଢ଼ୀ ଖାଇ ନଥାନ୍ତା ଟିପୁକୁ, ଏ ବଡ଼ ରୋଗୀ ରାଜ କାହିଁକି ନେଲା? ଏ ରାଜା ଟୁକୁରି କିଆ ନେଲା ପୁଅ ବହିତା ଖାଇଟା, କଣ କରିବି? ହେଇଛି କେଡ଼େ ସୁନ୍ଦର ହେଇଛି, ଛିଣ୍ଡେଇକି ନେଇକି ଯାଇଛି। କୋଉ ରାଜ ଆଠୁକୁରି ଏ ଆସିକି ଏବେ ତ କର୍ଷ ଖେଲ ହେ ଆଣ୍ଡା ଆଠୁକୁରି ଧୁଏ, କାହିଁକି ବାରିକି ଯାଇଛ? ଏ ବାରିରେ କଣ ଛେନାପୋଡ଼ ଥୁଆ ହେଇଛି? ଏ ମୋ ତୋର ତ ଆଉ କିଛି ନାହିଁ, ମୁଁ ଯୁଆଡ଼େ ଗଲି ହେଇଟା ନଗେଇକିରି ମୋ ପଛେ ପଛେ ଯାଇଛି। ଆଉ କାଲି ପୂଜା କରିଦେବ, କୋଉ ଭେଦ କୋଉ ରାଞ୍ଚ ନେଇକିରି ଗଲା ଛିଣ୍ଡେଇକିରି, ବଡ଼ ରୋଗ ହେଇଯାଉ ହେଇଯାଉଛି। ତା ମହାପୁରୁକ ମୋତେ ତା ଯେଉଁ ତା ନେଇଛି ହେଇମିତା ତା ଦେହ ମୁଣ୍ଡ ବାହାର କରିଦେବୁ, ଭଲ କିରି ଏମିତା ଶୋଧିବି ଯେ ତାର କୋଉଠି କି ପାଇବ। ହାତ ଗୋଡ଼ ଖାଇ ତୁ ଏମିତି ଫୁଲ ନେଲା ବେଲା ଆଉ ଲଗଉ ନା, ବାରିକିଆ ମାଇପ ଟୋକି ଆଜି ଆସେ ଦୀପାଡ କରିଦେବି, ତୁ ମୋ ଗଛରେ ହାତ ଦବୁ ନାହିଁ ବେ, ମଜା ଚୁଣ୍ଡି ଅଲେଖଣି ତମ ତ ଗୋଟିଏ ଫୁଲ ପଡ଼ିଥିଲା ଅଲେଖଣିଟା ଆମ ଗଛରେ ହାତ ମାରିଦେଲା। ଛୁଆଟା ଏଠେଇ ଯାଇଥିଲା ଗୋଟା ହେଇଥିଲା ଜାଣିବାକୁ, ଛୁଆ କହିବ ଯେ କାଲିପଦା ଓଷା ତାର ଜ୍ଞାନ ଗୋଚ ନାହିଁ, ହେଇଟି ମଣ୍ଡା ଫୁଲ ହେଇ ଅଞ୍ଜିରା ଫୁଲ ଧରାକ କୋଉ ପଟେ ତୋ ମା ଭଇତା ଆଡ଼େ ସବୁ ଦେଖିଦେବ ନା, କୋଉ ଛଉ କୋଉ ଜାକେ ଲେଖେଣି ଅନେକ ଖେଳିକି ଦେଇ ନେଇକି ସେ ମୋତେ ତିନି ଡବଲ ମାରିବୁ ଗାଡ଼ି ଆଉ ପଦ କହନ୍ତି ଏଇନା ବହୁତ ଅଛି ଏ ଟୋକା ବାହାରେ ବାହାରେ ଏଇଗୁଡା ନା ମୁଁ ଯୁଆଡ଼େ ଯାଉଛି ମୁଁ ଗାଡ଼ିଏ ଗାଡ଼ିଏ ନେଇକି ଯାଉଛି। ହଁ ଛଡ଼ା ହବା ସବୁ ନେଟ୍ରେ ଆସିଛି ସବୁ, ତୁ କେମିତି ଶୋଧୁଛୁ?